ବର୍ତ୍ତମାନ ସମୟରେ ଆପଣମାନେ ଅନୁଭବ କରୁଥିବେ ଯେ ସମାଜ ବିଭାଜିତ। ହିନ୍ଦୁ ମୁସଲିମ କୁହନ୍ତୁ, ଛୋଟ ଜାତି ବଡ଼ ଜାତି କୁହନ୍ତୁ, ଏ ଆମେ ଅନୁଭବ କରୁଛୁ। କିନ୍ତୁ ବାସ୍ତବରେ ତା ତୁଳନାରେ ଅଧିକ ପ୍ରଭାବଶାଳୀ ଭାବରେ ବିଭାଜିତ ହୋଇଛି ଧନୀ ଗରିବ ଭିତରେ, ପୁଞ୍ଜିପତି ଏବଂ ସର୍ବହରା ଭିତରେ। ଏଇ ଯେଉଁ ଗରିବ ଲୋକ, ଏ ଶ୍ରେଣୀରେ ଆମେ ସମସ୍ତେ ଆସୁଛେ। ଯେଉଁମାନଙ୍କ ପାଖରେ 5 ଲକ୍ଷ, 10 ଲକ୍ଷ ଟଙ୍କା ଅଛି, ସେମାନେ ମଧ୍ୟ ଗରିବ ଶ୍ରେଣୀଭୁକ୍ତ ବୋଲି ମୁଁ ଅନୁଭବ କରୁଛି। ପାଠ ପଢିବ କିଏ ସେ? ଯାହା ପାଖରେ ଟଙ୍କା ଅଛି। ଭଲ ଖେଳିବ କିଏ ସେ? ଯାହା ପାଖରେ ଟଙ୍କା ଅଛି। ତା ପିଲା ହିଁ ଭଲ କୋଚିଂ ନେବ, ଭଲ ଖେଳିବ, ସେ ଆଗକୁ ଆଗକୁ ବଢ଼ିବ। ସୁସ୍ଥ ହବ କିଏ ସେ? ଯାହା ପାଖରେ ଟଙ୍କା ଅଛି। ନିର୍ବାଚନ ଲଢ଼ିବ କିଏ ସେ? ଯାହା ପାଖରେ ଟଙ୍କା ଅଛି। ପ୍ରତିଭା ସମ୍ବର୍ଦ୍ଧିତ ହବ କିଏ ସେ? ଯାହା ପାଖରେ ଟଙ୍କା ଅଛି। ସବୁ କ୍ଷେତ୍ରରେ ଏ ପୁଞ୍ଜିପତି ଗୋଷ୍ଠୀ ମାନେ ଟଙ୍କାକୁ ଏଭଳି ଭାବରେ ପୂରେଇ ଦେଇଛନ୍ତି ଯେ ଯେମିତି ଗୋଟେ ସାଧାରଣ ସ୍ତରର ମଣିଷ, ଆମ ଭଳିଆ ସ୍ତରର ମଣିଷ କୌଣସି ସ୍ୱପ୍ନ ଦେଖିବାକୁ ଭୁଲିଯିବ, ଦୋକାନ ଖୋଲିବାକୁ ମଧ୍ୟ ଭୟ କରିବ, ମୋ ପାଖରେ ଟଙ୍କା ନାହିଁ। ଆପଣଙ୍କ ପାଖରେ ଜଣେ ଆଣିକି କୋଟିଏ ଟଙ୍କା ଖର୍ଚ୍ଚ କରି ଗୋଟେ ମଲ୍ ଠିଆ କରିଦେବ। ତାପରେ ଆପଣଙ୍କ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କାର ଦୋକାନ କ'ଣ ହବ? ବନ୍ଦ ହେଇଯିବ। ତେଣୁ ପୁଞ୍ଜିପତି ଆଉ ଗରିବ ଲୋକ ଭିତରେ ସମାଜ ଡିଭାଇଡ୍ ହେଇଯାଇଛି। ଏଇ ଡିଷ୍ଟାନ୍ସଟାକୁ, ଗରିବ ଆଉ ପୁଞ୍ଜିପତି ମାନଙ୍କ ଭିତରେ ଥିବା ଡିଷ୍ଟାନ୍ସଟାକୁ ଯଦି କୌଣସି ସରକାର କମେଇବାକୁ ଚାହୁଁଥାଏ, ସାଧାରଣ ବର୍ଗଙ୍କୁ ଆଣିକି ଆଗରେ ଠିଆ କରିବାକୁ ଚାହୁଁଥାଏ, ସାଧାରଣ ଘରର ପିଲାମାନଙ୍କର ଯୋଗ୍ୟତା ଅନୁସାରେ ସେମାନଙ୍କୁ କିଛି ସୁଯୋଗ ଦେବାକୁ ଚାହୁଁଥାଏ, ସେ ହେଉଛି ଆମ୍ ଆଦମୀ ପାର୍ଟି ସରକାର। ଏବଂ ଏଇ କାରଣରୁ ହିଁ ଟୋଟାଲ ସବୁ ପୁଞ୍ଜିପତି ମାନଙ୍କର ସରକାର, ପୁଞ୍ଜିପତି ମାନେ, ସେମାନଙ୍କ ଦ୍ୱାରା ପ୍ରାୟୋଜିତ ଗଣମାଧ୍ୟମ ମାନେ ଆମ୍ ଆଦମୀ ପାର୍ଟି କି ତାର କର୍ମୀମାନଙ୍କୁ ଘୋର ବିରୋଧ କରିବା ଲାଗିଛନ୍ତି ଯେ ଇଏ କାହିଁକି ଗରିବ ପିଲାମାନଙ୍କୁ ଭଲ ପାଠ ପଢ଼ଉଛି, ଗରିବ ଲୋକମାନେ ତ ଗରିବ ହେଇକି ରହିଥାନ୍ତେ, ସେମାନଙ୍କୁ କାହିଁକି ଆଣିକି ଆମ ସାଙ୍ଗରେ ବସଉଛି, ସେମାନଙ୍କ ପିଲାମାନଙ୍କୁ କାହିଁ ଭଲ ଖେଳ ଶିକ୍ଷା ଦଉଛି। ଏଇଟା ହେଉଛି ଏମାନଙ୍କ ମୁଣ୍ଡ ବ୍ୟଥାର କାରଣ, ଆଉ କିଛି ନାହିଁ, ଆଉ କିଛି ବି କାରଣ ନାହିଁ। କିନ୍ତୁ ଆମକୁ ଏ ବାର୍ତ୍ତା ନେଇକି ଗାଁ ଗାଁରେ, ଘରେ ଘରେ, ସବୁ ସାଧାରଣ ବର୍ଗର ଲୋକମାନଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ। ସେମାନେ ବ୍ୟାନର ପୋଷ୍ଟର ମାରୁଥାନ୍ତୁ, ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆଜି ବଜାର ସାରା ହୋର୍ଡିଂ ମରା ହେଇଛି। ଟଙ୍କା କାହାର? ସେ ଟଙ୍କା କାହାର? ଆମରି ପଇସା। ସେ କରୁଥାନ୍ତୁ, କିନ୍ତୁ ଆମେ ଗାଁ ଗାଁରେ ବାର୍ତ୍ତା ନେଇକି ପହଞ୍ଚିବା। ଯଦି ମୋର ବାର୍ତ୍ତାଟି ଭଲ ଲାଗିଛି, ଗୋଟିଏ ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।